ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକ ପାଖକୁ ବାଲିଆପାଳ ପୋଲିସ ପକ୍ଷରୁ ଗୋଟିଏ ଲୁହା ବୋଝେଇ ଟ୍ରକ୍ ଜବତ ହୋଇଛି। ତେବେ ସୂଚନା ଅନୁଯାୟୀ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଏହି ଲୁହା ବୋଝେଇ ଟ୍ରକ୍ଟିକୁ ଅଟକାଇଥିଲେ। ଟ୍ରକ୍ଟିକୁ ବ୍ଲକ ଛକ ପାଖରେ ଅଟକାଇବା ପରେ ଆଉ କିଛି ଯୁବକମାନେ ଆସି କାହିଁକି ଅଟକାଇଲ ବୋଲି ବିରୁଦ୍ଧ କରିବା ସହିତ କଥା କଟାକଟି ହୋଇଥିଲେ। ଅଟକାଇଥିବା ଲୋକମାନଙ୍କ ଅଭିଯୋଗ ଯେ ଏହି ଟ୍ରକ୍ଟି କୁଆଡ଼ୁ ଲୁହା ଆଣିଲା, ଏହି ଜିନିଷଗୁଡ଼ିକ ଚୋରା ଜିନିଷ ବୋଲି ସନ୍ଦେହ କରି ଅଟକାଇବା ପରେ ବାଲିଆପାଳ ଗାଡ଼ିଟିକୁ ବାଲିଆପାଳ ଥାନାକୁ ଆଣିବା ପରେ ଅଧିକ ତଦନ୍ତ ଜାରି ରଖିଛି ବାଲିଆପାଳ ପୋଲିସ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।